ପ୍ରକୃତ ଭକ୍ତି କ'ଣ? ନିଃସ୍ୱାର୍ଥ ପ୍ରଭାବ ସହ ଆତ୍ମା ସହ ପରମାତ୍ମାଙ୍କ ସଂଯୋଗକୁ ଭକ୍ତି କୁହାଯାଏ। କିନ୍ତୁ ଆମେ ବିଧି ଅନୁସାରେ ପୂଜାର୍ଚ୍ଚନା କରିଦେଲେ ନିଜକୁ ଭକ୍ତ କହୁଛୁ। ଆମେ ସମସ୍ତେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନିଜ ନିଜ ଘରେ ଭଗବାନଙ୍କୁ ଆରାଧନା କରନ୍ତି। କେହି କେହି ପ୍ରତ୍ୟେକ ସୋମବାର ମନ୍ଦିର ଦର୍ଶନ କରି ମଧ୍ୟ ଭଗବାନଙ୍କୁ ଆରାଧନା କରନ୍ତି। କାର୍ଯ୍ୟବିଧି ହିସାବରେ ଆମେ ଭଗବାନଙ୍କ ଆରାଧନା ତ ସମ୍ପୂର୍ଣ୍ଣ କରିଦେଉ, କିନ୍ତୁ ଅନ୍ତରରେ ଆତ୍ମିକ ଭକ୍ତି ଟିକିଏ ବି ନାହିଁ। କାହିଁକିନା ପ୍ରକୃତ ଭକ୍ତି ହେଉଛି ତାହା ଯାହା ନିଃସ୍ୱାର୍ଥପର ଭାବ ସହ ଆତ୍ମାର ପରମାତ୍ମାଙ୍କ ସହିତ ସଂଯୋଗ। କିନ୍ତୁ ଆଜିକାଲି ଭକ୍ତି ବ୍ୟବସାୟିକ ଓ ଭାବାବେଗରେ ପରିଣତ ହୋଇଗଲାଣି। ଭଗବାନ ତ ସର୍ବଜ୍ଞ, ତାଙ୍କୁ ସବୁ ଜଣା, ତଥାପି ତାହା ଜାଣି ମଧ୍ୟ ଭଗବାନଙ୍କ ସହ ବ୍ୟବସାୟିକ ଭାବ ସ୍ଥାପିତ କରୁଛେ। ଯେ ମୋ ପୁଅ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ ଯୋଡ଼ିଏ ନଡ଼ିଆ ଦେବି, ମୋ ଝିଅର ବାହାଘର ହୋଇପାରୁନି, ବାହାଘର ହୋଇଗଲେ ମନ୍ଦିରକୁ କିଛି ଅର୍ଥ ଦାନ କରିବି, ପୁଣି କିଏ ଚାକିରି ହୋଇଗଲେ ଏତିକି ପରିମାଣର ଭୋଗ ଲଗେଇବି, ମୋତେ